ୱେଲକମ୍ ମାଇ ଫ୍ରେଣ୍ଡସ୍। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ତ ତା'ର ଆବେଦନର ତାରିଖ ଆସିସାରିଛି, ତ ଆବେଦନ ବି ଆରମ୍ଭ ହୋଇଗଲାଣି। ତ କେମିତି ଆପଣ ଆବେଦନ କରିବେ, ତ ଅନଲାଇନ୍ ଆପଣ ଆବେଦନ କେମିତି କରିବେ, ତ ସବୁ କିଛି ମୁଁ ଏଇ ଭିଡ଼ିଓରେ କହିଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍। ତ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତ ପ୍ରଥମେ ଏଇଠି ରହୁଛି ଜେସନ୍ ଫର୍ ଦ ପୋଷ୍ଟ ଅଫ୍ ଲେକ୍ଚର୍ ଇନ୍ ନନ୍ ଗଭର୍ଣ୍ଣମେଣ୍ଟ ଆଡ଼େଡ଼୍ କଲେଜ୍ ଅଫ୍ ଓଡ଼ିଶା ଯେଉଁ ରହୁଛି, ତ ତା'ପରେ ଆପଣ କ୍ଲିକ୍ କରନ୍ତୁ। ତ ଆପଣ ଯଦି ଅନଲାଇନ୍ ଆବେଦନ ପାଇଁ ଚାହୁଁଛନ୍ତି, ତ ତା'ପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଆସିବ। ତ ଏଇ ପେଜ୍ରେ ଆପଣ ଦେଖିବେ ଯେ ତଳକୁ ତଳକୁ ସ୍କ୍ରଲ୍ କରି ଗଲେ ଆପଣ ତଳକୁ ପାଇବେ ଯେ ଅଛି ଇନ୍ଷ୍ଟ୍ରକ୍ସନ୍ ଆଣ୍ଡ ପ୍ରୋସିଜିଓର ଫର୍ ଅନଲାଇନ୍ ଆପ୍ଲିକେସନ୍ ଫର୍ ଦ ପୋଷ୍ଟ ଅଫ୍ ଲେକ୍ଚର୍ସ ଇନ୍ ନନ୍ ଗଭର୍ଣ୍ଣମେଣ୍ଟ ଆଡ଼େଡ଼୍ କଲେଜ୍ ଅଫ୍ ଓଡ଼ିଶା। ତ ଏଇଟା ରହୁଛି ତା'ର ଇନ୍ଷ୍ଟ୍ରକ୍ସନ୍ଟା ତଳକୁ ରହୁଛି, ଆପଣ କେମିତି ଆବେଦନ କରିବେ ତ ସବୁକିଛି ଜାଣିପାରିବେ। ଗୋଟେ ଜାଗା ରହୁଛି ଏଠି ପ୍ରୋସିଡ୍ ଟୁ ଆପ୍ଲାଏ ଅନଲାଇନ୍, ତ ଯେଉଁଠି ରହୁଛି ପ୍ରୋସିଡ୍ ଟୁ ଆପ୍ଲାଏ ଅନଲାଇନ୍, ତ ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତ ତା'ପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଆସିବ। ତ ଏଇଭଳି ଯେଉଁ ପେଜ୍ ଆସିବ, ପେଜ୍ରେ ଆପଣ ଦେଖିବେ ଯେ ଏଠି ସବୁକିଛି ଦେଇଛି, ଯେମିତି ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ପୋଷ୍ଟ ନମ୍ବର, ସବଜେକ୍ଟ ଦେଇଛି, ତ ସବୁକିଛି ଦେଇଛି। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯଦି ଆମେ ଦେଖିବା, ତ 3 ଅଛି, ଯେଉଁଟାକି ଆପଣ ଚାହିଁଲେ ମଧ୍ୟ ତାକୁ ଚେଞ୍ଜ କରିପାରିବେନି, କାହିଁକିନା ସେଇଟା ମୂଳରୁ ହିଁ ସେଇଭଳିଆ ରହିଛି। ପୋଷ୍ଟ ବି ରହିଛି ଲେକ୍ଚର ପାଇଁ, ତ ସେଇଟା ବି ସେଇଭଳିଆ ଫିକ୍ସ ରହିବ। ତ ସବଜେକ୍ଟ ଯଦି ଆମେ ଦେଖିବା, ତ ସବଜେକ୍ଟ ଆପଣ କେଉଁ ସବଜେକ୍ଟ ପାଇଁ ଆବେଦନ କରୁଛନ୍ତି, ତ ସବଜେକ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର କେଉଁ ସବଜେକ୍ଟରେ ଆବେଦନ କରିବେ, ତ ତା ଉପରେ କ୍ଲିକ୍ କରନ୍ତୁ। ତା'ପରେ ଆସୁଛି ଯେ ଜୋନ୍ ଅଫ୍ ଆପିୟରିଂ ଇନ୍ ଦ ଏକ୍ଜାମ୍, ଏକ୍ଜାମ୍ ପାଇଁ ଆପଣ କେଉଁ ଜୋନ୍ରେ ବା କେଉଁଠି ଆପଣ ଏକ୍ଜାମ୍ ପାଇଁ ସେଣ୍ଟର୍ ଯେଉଁ, ଯେମିତିକି 5ଟି ରହିଛି ଭୁବନେଶ୍ୱର, କଟକ, ବ୍ରହ୍ମପୁର, ବାଲେଶ୍ୱର ଆଣ୍ଡ ସମ୍ବଲପୁର, ତ ଆପଣ ୟା ଭିତରୁ କେଉଁ ଜୋନ୍ରେ ଆପଣ ଚାହୁଁଛନ୍ତି ଯେ ଏକ୍ଜାମ୍ ଦେବାକୁ, ଆପଣଙ୍କର ନିୟରେଷ୍ଟ ଜୋନ୍ ଯେଉଁ ରହୁଛି, ତ ଆପଣ ସେଇଠି କ୍ଲିକ୍ କରିବେ। ତ ତା'ପରେ ଆମେ ଯଦି ଦେଖିବା, ତା'ପରେ ରହୁଛି ଯେ ଫୁଲ୍ ନେମ୍ ଅଫ୍ ଆପ୍ଲିକାଣ୍ଟ, ତ ଆପଣ ଯେଉଁ ଆବେଦନ କରୁଛନ୍ତି ଆପଣଙ୍କର ସମ୍ପୂର୍ଣ୍ଣ ନାଁ ଦେବେ, ଯଦି ମିଷ୍ଟର ମିସେସ୍ ଡକ୍ଟରେଟ୍ ଯଦି ଆପଣ ପାଇଛନ୍ତି, ତ ଯେଉଁଟା ଆପଣ କ୍ଲିକ୍ କଲେ ତା'ପରେ ଆପଣଙ୍କର ସମ୍ପୂର୍ଣ୍ଣ ନାଁଟି ଏଠି ଟାଇପ୍ କରିବେ। ତ ଯେଉଁଗୁଡ଼ାକ ବି ଟାଇପ୍ କରୁଥିବେ ସମ୍ପୂର୍ଣ୍ଣ ନିର୍ଭୁଲ ଟାଇପ୍ କରିବା ଦରକାର, ଯେମିତିକି କୌଣସି ପ୍ରକାର ଭୁଲ ନ ହେବା ଦରକାର। ତ ଏଠି ଆପଣଙ୍କର ନିଜ ନାଁ ଟାଇପ୍ କରିସାରିଲା ପରେ ନେକ୍ସଟ ଯେଉଁ ରହୁଛି, ତ ନେକ୍ସଟରେ ରହୁଛି ଫାଦର୍ସ ନେମ୍, 4 ନମ୍ବରରେ ରହୁଛି ଫାଦର୍ସ ନେମ୍ ରହୁଛି, ତ ଫାଦର୍ସ ନେମ୍ ଟାଇପ୍ କରିବେ। ତ ଫାଦର୍ସ ନେମ୍ ଏଠି ଫାଦର୍ସ ନେମ୍, ଆପଣଙ୍କର ଫାଦର୍ସ ନେମ୍ ଟାଇପ୍ କରିବେ। ତ ଫାଦର୍ସ ନେମ୍ ଟାଇପ୍ କରିସାରିଲା ପରେ ପୁଣି ନେକ୍ସଟକୁ ଆମେ ଯିବା, ଯେ ନେକ୍ସଟରେ କ'ଣ ରହୁଛି ଦେଖିବା। ତ ନେକ୍ସଟକୁ ଗଲେ ଆମେ ଦେଖୁଛନ୍ତି ଯେ ନେକ୍ସଟରେ ରହୁଛି ମଦର୍ସ ନେମ୍, ତ ଏଠି ମଦର୍ସ ନେମ୍ ଆପଣ ଟାଇପ୍ କରିବେ, ତ ନିଜ ମାଆଙ୍କ ନାଁ ଏଠି ଟାଇପ୍ କରିବେ। ତ ଟାଇପ୍ କରିସାରିଲା ପରେ ମଦର୍ସ ନେମ୍ ଟାଇପ୍ କରିସାରିଲା ପରେ ନେକ୍ସଟ ଯେଉଁ 6 ନମ୍ବର ରହୁଛି, ତ ସେଠି ରହୁଛି ମ୍ୟାରିଟାଲ ଷ୍ଟାଟସ୍ ଯେଉଁ ରହୁଛି, ତ ଏଠି ମ୍ୟାରିଡ଼୍ ଆଣ୍ଡ ଅନମ୍ୟାରିଡ଼୍ ଅଛି, ତ ଆପଣ ଆପଣଙ୍କ ହିସାବରେ ଭରିବେ, ତ ମ୍ୟାରିଡ଼୍ ହେଇଥିଲେ ମ୍ୟାରିଡ଼୍ ଏବଂ ଅନମ୍ୟାରିଡ଼୍ ହେଇଥିଲେ ଅନମ୍ୟାରିଡ଼୍। ତ ତା'ପରେ କହୁଛି ନେମ୍ ଅଫ୍ ଦ ହଜବେଣ୍ଡ ଇନ୍ କେସ୍ ଅଫ୍ ମ୍ୟାରିଡ଼୍ ଫେମସ୍, ସରି, ଫିମେଲ୍ ଆପ୍ଲିକାଣ୍ଟ, ଯଦି ଫିମେଲ୍ ଆପ୍ଲିକାଣ୍ଟ ଆପଣ ହେଇଛନ୍ତି ଆଉ ମ୍ୟାରେଜ୍ କରିସାରିଛନ୍ତି, ତ ଆପଣଙ୍କର ହଜବେଣ୍ଡଙ୍କ ନାଁ ଲେଖିବେ। ତ ତା'ପରେ ରହୁଛି ପର୍ସନାଲ ଡିଟେଲ୍ସ ରହୁଛି, ନେସନାଲିଟି ରହୁଛି, ତ ନେସନାଲିଟି ଆପଣ ଭରିବେ। ତା'ପରେ ରିଲିଜିଅନ୍ ବି ରହୁଛି ସେଇଭଳି, ତ ଯେଉଁ ରିଲିଜିଅନ୍ରେ ଆପଣ ବିଲଙ୍ଗ କରୁଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ତ ଏଇଭଳି ରହିଛି 4ଟି, ତ ତା ଭିତରୁ ଯେଉଁ ରିଲିଜିଅନ୍ରେ ଆପଣ ବିଲଙ୍ଗ କରୁଛନ୍ତି ତ ଫିଲ୍ଅପ୍ କରିବେ। ତା'ପରେ ଏଇଠି ସେକ୍ସ ରହିଛି, ତ ମେଲ୍, ଫିମେଲ୍, ଥାର୍ଡ଼ ଜେଣ୍ଡର ରହିଛି, ତ ଆପଣ ଆପଣଙ୍କ ହିସାବରେ କେଉଁଠି ଯେଉଁଟା ଭରିବେ। ତା'ପରେ ଦେଉଛି ଏଠି ହ୍ୱେଦର୍ ପାଷ୍ଟ ମିନିମମ୍ 7th କ୍ଲାସ୍ରେ, ତ ଓଡ଼ିଆ ରଖିକି ଆପଣ ପାସ୍ କରିଛନ୍ତି ନାହିଁ 7th କ୍ଲାସ୍ରେ, ତ ଯଦି ୟେସ୍ ତାହେଲେ ୟେସ୍ କରିବେ, ନୋ ଥିଲେ ନୋ କରିବେ। ରିଜର୍ଭେସନ୍ କାଟାଗୋରୀ ଯଦି ଆମେ ଦେଖିବା, ତ ଯେଉଁ ରିଜର୍ଭେସନ୍ କାଟାଗୋରୀ ରହୁଛି, ତ ରିଜର୍ଭେସନ୍ କାଟାଗୋରୀରେ ଜେନେରାଲ, ଏସ୍ସି, ଏସ୍ଟି, ଏସ୍ସି, ବିସି, ତ ଏଇଭଳି ରହୁଛି। ତ ଆପଣ ଯେଉଁ କାଟାଗୋରୀରେ ଯାଉଛନ୍ତି, ତ ତା ଫିଲ୍ଅପ୍ କରିବେ। ପର୍ସନ୍ ୱିଥ୍ ଡିଜାବିଲିଟି, ଯେଉଁଟାକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯଦି ଅଛନ୍ତି, ୟେସ୍ କରିବେ। ୱେଦର ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି, ୟେସ୍ କରିବେ। ସ୍ପୋର୍ଟସ୍ ପର୍ସନ୍ ଯଦି ଅଛନ୍ତି, ୟେସ୍ କରିବେ। ତ ତା'ପରେ ନେକ୍ସଟ ରହୁଛି ଡେଟ୍ ଅଫ୍ ବାର୍ଥ। ଡେଟ୍ ଅଫ୍ ବାର୍ଥରେ ରହୁଛି ଏଜ୍ ଆଜ୍ ଅନ୍ ଦ ଫାର୍ଷ୍ଟ ଡେ ଅଫ୍ ସେପ୍ଟେମ୍ବର 2018। ତ ଏଇଠି କହୁଛି ଯେ 2018 ଯେଉଁ ସେପ୍ଟେମ୍ବର ଫାର୍ଷ୍ଟରୁ, ତ 1 ସେପ୍ଟେମ୍ବର 2018 ସୁଦ୍ଧା ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର କେତେ ଏଜ୍ ହେଇଥିବା ଦରକାର, ତ ସେଇଟା ଆପଣ ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରନ୍ତୁ, ଅଟୋମେଟିକ୍ ସେଇଟା ଆପଣଙ୍କୁ ଦେଖାଇଦେବ ଯେ ଆକ୍ଚୁଆଲି ଡେଟ୍ ଅଫ୍ ବାର୍ଥ ଆପଣଙ୍କର କେତେ ହେଇଛି। ତ ଡେଟ୍ ଅଫ୍ ବାର୍ଥ ଯେଉଁଠି ଅଛି ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଇୟର୍ ଦେଇଛି, ଏବଂ ନଭେମ୍ବର ଉପରେ ଦେଇଛି ଏବଂ ଇୟର୍ ଦେଇଛି, ତ ମନ୍ଥ ଯେଉଁ ଦେଇଛି ନଭେମ୍ବର ମନ୍ଥ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମନ୍ଥ ପଳେଇ ଆସିବ, କେଉଁ ମନ୍ଥରେ ଆପଣଙ୍କର ଜନ୍ମ ହେଇଛି। ତା'ପରେ ଇୟର୍ ବି ଆପଣ ଲେଖିବେ, ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁ ଅନୁସାରେ ଇୟର୍ ଯେଉଁ ରହୁଛି,
ଇୟର ଫିଲଅପ୍ କଲେ, ଫିଲଅପ୍ କରିସାରିଲା ପରେ କେଉଁ ଡେ ବି ମଧ୍ୟ ଫିଲଅପ୍ କରିସାରିଲା ପରେ ଦେଖନ୍ତୁ ଅଟୋମେଟିକାଲି ପଳେଇ ଆସୁଛି ଆପଣଙ୍କୁ କେତେ ବର୍ଷ କେତେ ମାସ ଏବଂ କେତେ ଦିନ ହୋଇଛି। ତାପରେ ରହୁଛି ପ୍ରେଜେଣ୍ଟ ଆଡ୍ରେସ୍, ଯେଉଁ ଆପଣଙ୍କର ରହୁଛି ପ୍ରେଜେଣ୍ଟ ଆଡ୍ରେସ୍ ଆପଣ ଭରିବେ। ପ୍ରଥମେ ଷ୍ଟେଟ୍ ରହୁଛି, ତ ଆପଣ ଆପଣଙ୍କର ଷ୍ଟେଟ୍ ଦେବେ, ତ ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି ତ ଓଡ଼ିଶା ହିଁ ଦେବା। ତ ଷ୍ଟେଟ୍ ଭରିସାରିଲା ପରେ ତ ଓଡ଼ିଶା ଉପରେ, ଏଠି ଓଡ଼ିଶା ଆସିଲା, ଓଡ଼ିଶା ଉପରେ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଆସିବ, ତ କେଉଁ ଡିଷ୍ଟ୍ରିକ୍ଟ ତ ଡିଷ୍ଟ୍ରିକ୍ଟ ଉପରେ ବି କ୍ଲିକ୍ କରିବେ। ତାପରେ ଆସୁଛି ପିନ୍, ଯେଉଁଟା ରହୁଛି ଆପଣଙ୍କର ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର, ଯେଉଁଟା ଆପଣଙ୍କର ପିନ୍ ରହୁଛି, ତ ପ୍ରେଜେଣ୍ଟ ଆଡ୍ରେସ୍ର ଯେଉଁ ପିନ୍ ରହୁଛି, ତ ପିନ୍ ଦେଲେ। ତ ତାପରେ ଏଠି ରହୁଛି ହାଉସ ନମ୍ବର, ଷ୍ଟ୍ରିଟ୍ ଲେନ୍, ଭିଲେଜ୍, ପୋଷ୍ଟ ଅଫିସ୍, ପୋଲିସ୍ ଷ୍ଟେସନ୍ ଏକ୍ସେଟ୍ରା, ଏଇଟାକୁ ଆପଣ କେୟାରଫୁଲି ଭରିବେ। କାହିଁକିନା ଅଫିସିଆଲ ଆଡ୍ରେସ୍ରେ ବା ଆପଣଙ୍କର ଅଫିସିଆଲ ଡକ୍ୟୁମେଣ୍ଟ ଗୁଡ଼ାକ ତ ଏଇ ଆଡ୍ରେସ୍ରେ ଯାଇପାରେ, ପ୍ରେଜେଣ୍ଟ ଆଡ୍ରେସ୍ ହିଁ ଯାଇପାରେ। ତ ତେଣୁକରି ଆପଣ ପ୍ରେଜେଣ୍ଟ ଆଡ୍ରେସ୍ଟିକୁ ଆପଣଙ୍କର ଭିଲେଜ୍, ପୋଷ୍ଟ ଅଫିସ୍, ପୋଲିସ୍ ଷ୍ଟେସନ୍, ତ ସବୁକିଛି କେୟାରଫୁଲି ଆପଣ ଫିଲଅପ୍ କରିବେ। ତ ସବୁଗୁଡ଼ା ଟାଇପ୍ କରିବେ, ତ ଟାଇପ୍ କରିସାରିଲା ପରେ ଆପଣ ନେକ୍ସଟ କ'ଣ ଆସୁଛି ଆମେ ଦେଖିବା। ତ ଏଇଟାକୁ ଟାଇପ୍ କରିବେ ସବୁଗୁଡ଼ାକ, ଯେମିତିକି ହେଡ଼୍ ପୋଷ୍ଟ, ତାପରେ ଆପଣଙ୍କର ଭାଇ ରହିଲା, ତ ପୋଲିସ୍ ଷ୍ଟେସନ୍ ଯେଉଁ କ'ଣ ରହୁଛି ପୋଲିସ୍ ଷ୍ଟେସନ୍ ରଖିଲେ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ରହୁଛି, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗ କରୁଛନ୍ତି, ତ ଡିଷ୍ଟ୍ରିକ୍ଟ ଲେଖିଲେ। ତାପରେ ରହୁଛି ଆପଣଙ୍କର ଏଠି ଟେଲିଫୋନ୍ ନମ୍ବର ବା ମୋବାଇଲ ନମ୍ବର, ତ ଏଇଟା ଫିଲଅପ୍ କରିବେ, କାହିଁକିନା ଆପଣ ସେଇ ନମ୍ବରକୁ ଭ୍ୟାଲିଡ଼୍ ନମ୍ବର ହିଁ ଫିଲଅପ୍ କରିବେ, ସେଇ ନମ୍ବରକୁ ଆପଣଙ୍କର ମେସେଜ୍ ହିଁ ଯିବ। ତ ଫିଲଅପ୍ କରିସାରିଲା ପରେ ନେକ୍ସଟ ରହୁଛି ଇମେଲ୍ ଆଇ ଡ଼ି, ତ ଭ୍ୟାଲିଡ଼୍ ଇମେଲ୍ ଆଇ ଡ଼ି ହିଁ ଆପଣ ଫିଲଅପ୍ କରିବେ, କାହିଁକି ନା ସେଇ ନମ୍ବରକୁ ଆପଣଙ୍କର ଇମେଲ୍ ଆଇ ଡ଼ିକୁ ହିଁ ଆପଣଙ୍କର ମେସେଜ୍ ହିଁ ଯିବ, ତ ସେଇଟା ଭ୍ୟାଲିଡ଼୍ ହେଇଥିବା ଦରକାର। ତ ଭ୍ୟାଲିଡ଼୍ ଇମେଲ୍ ଆଇ ଡ଼ିକୁ ଆପଣଙ୍କର ଫିଲଅପ୍ କରିବେ, ଟାଇପ୍ କରିବେ। ତ ଟାଇପ୍ କରିସାରିଲା ପରେ ଆପଣଙ୍କର ତାପରେ ରହୁଛି ପର୍ମାନେଣ୍ଟ ଆଡ୍ରେସ୍, ତ ପର୍ମାନେଣ୍ଟ ଆଡ୍ରେସ୍ ସେଇଭଳିଆ ଆପଣଙ୍କର ମୁଁ ଏଠି ଦେଇଦେଉଛି, ତ ପ୍ରେଜେଣ୍ଟ ଆଣ୍ଡ ପର୍ମାନେଣ୍ଟ ଆଡ୍ରେସ୍ ସେମ୍ ଦେଇଦେଉଛି। ତ ଯଦି ଆପଣଙ୍କର ପର୍ମାନେଣ୍ଟ ଆଡ୍ରେସ୍ ସେପାରେଟ୍ ଅଛି, ତ ଆପଣ ସେପାରେଟ୍ ଦେଇପାରନ୍ତି, ଯେମିତିକି ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ ପିନ୍, ଯେଉଁ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ଆପଣଙ୍କର ପିନ୍, ସେଇଟାକୁ ଫିଲଅପ୍ କରିବେ। ତ ଏଠି ସେମ୍ ଯେମିତି ଆପଣଙ୍କର କେଉଁଠି ରହୁଛନ୍ତି, ଯେଉଁଟା ଯେ ଭିଲେଜ୍, ପୋଷ୍ଟ ଅଫିସ୍, ପୋଲିସ୍ ଷ୍ଟେସନ୍, ତ ଏକ୍ସେଟ୍ରା, ଆପଣ ସବୁଗୁଡ଼ାକ କେୟାରଫୁଲି ଫିଲଅପ୍ କରିବେ। ତ ଏଠି ମୁଁ ଫିଲଅପ୍ କରିଦେଉଛି, ମୋଟା ଫିଲଅପ୍ କରିଛି, ତ ଆପଣ ଆପଣଙ୍କଠାରେ ହିଁ ଫିଲଅପ୍ କରିବେ। ତ ଏଗୁଡ଼ାକ ଫିଲଅପ୍ କରିସାରିଲା ପରେ ନେକ୍ସଟ ଆସୁଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଏଗୁଡ଼ାକ ଆପଣ ଫିଲଅପ୍ କରିବେ। ଫିଲଅପ୍ କରିସାରିଲା ପରେ ତ ଦେଖନ୍ତୁ ନେକ୍ସଟ ରହୁଛି ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହୁଛି ସେଥିରେ ଏକ୍ଜାମିନେସନ୍, ୟୁନିଭର୍ସିଟି, ସବଜେକ୍ଟ, ଇୟର୍ ଅଫ୍ ପାସିଂ ଏଣ୍ଡ କେଉଁ କ୍ଲାସ୍ ଗ୍ରେଡ୍ ପାଇଛନ୍ତି, ତ ସେଗୁଡ଼ାକ ପ୍ରଥମେ ଗ୍ରାଜୁଏସନ୍ ଯଦି ଆମେ ଦେଖିବା, ତ କେଉଁ ୟୁନିଭର୍ସିଟିରେ ଆପଣ ପାସ୍ କରିଛନ୍ତି, ତ ଆପଣ ଯେଉଁ ୟୁନିଭର୍ସିଟିରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତ ସେଇ ୟୁନିଭର୍ସିଟି ଆପଣ ଫିଲଅପ୍ କରିବେ। ତ ଯେଉଁ ୟୁନିଭର୍ସିଟି ଆପଣ ପାସ୍ କରିଛନ୍ତି ଫିଲଅପ୍ କରିବେ, ୟୁନିଭର୍ସିଟି ନେମ୍ ଲେଖିବେ, ସମ୍ପୂର୍ଣ୍ଣ ନେମ୍ ଲେଖିବେ ୟୁନିଭର୍ସିଟିର। ତ ୟୁନିଭର୍ସିଟି ନେମ୍ ଲେଖିସାରିଲା ପରେ ଆପଣଙ୍କର ତାପରେ ରହୁଛି ଯେ ସବଜେକ୍ଟ ରହୁଛି, ତ କେଉଁ ସବଜେକ୍ଟ, ଯେମିତିକି ସାଇନ୍ସ, କମର୍ସ, ଆର୍ଟ୍ସ ଇତ୍ୟାଦି, ତ ତାକୁ ଫିଲଅପ୍ କରିବେ। ଇୟର୍ ଅଫ୍ ପାସିଂ ବି ଦେବେ, ଯେ ଆପଣ କେଉଁ ଇୟର୍ରେ ପାସ୍ କରିଛନ୍ତି ଗ୍ରାଜୁଏସନ୍, କେଉଁ ଇୟର୍ରେ ଆପଣ ପାସ୍ କରିଛନ୍ତି, ତ ଇୟର୍ ଅଫ୍ ପାସିଂ ଫିଲଅପ୍ କରିବେ। ତ ଇୟର୍ ଅଫ୍ ପାସିଂ ଫିଲଅପ୍ କରିସାରିଲା ପରେ ନେକ୍ସଟ ରହୁଛି ଆପଣଙ୍କର କ୍ଲାସ୍ ଏବଂ ଗ୍ରେଡ଼୍ ଯେଉଁ ରହୁଛି, ସେଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଯେ ଆପଣଙ୍କର ଏଠି ରହିଛି ଫାର୍ଷ୍ଟ କ୍ଲାସ୍ ଅନର୍ସ ୱିଥ୍ ଡିଷ୍ଟିଙ୍କସନ୍, ତ ସେଥିରେ ଯେଉଁଟା ଆପଣ ପାଇଛନ୍ତି, ଓନ୍ଲି ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଫାର୍ଷ୍ଟ କ୍ଲାସ୍ ଲେଖିବେ, ପାସ୍ ଅଛି ପାସ୍, ତାପରେ କେଉଁ ଅନର୍ସ ଆପଣ ରଖିଥିଲେ ଗ୍ରାଜୁଏସନ୍ରେ, ତ ଆପଣଙ୍କ ଅନର୍ସ ଆପଣ ଫିଲଅପ୍ କରିବେ। କରିସାରିଲା ପରେ ଏଠୁ ଆସୁଛି ପିଜି ପୋଷ୍ଟ ଗ୍ରାଜୁଏଟ୍, ଯେଉଁଟାକି ଏମ୍ଏ, ଏମ୍କମ୍, ଏମ୍ଏସ୍ସି, ଯେଉଁଟା ବି ହଉ ପୋଷ୍ଟ ଗ୍ରାଜୁଏଟ୍ରେ ଆପଣ ଫିଲଅପ୍ କରିବେ। ତ ଆପଣଙ୍କ ୟୁନିଭର୍ସିଟି ନେମ୍ ଫିଲଅପ୍ କରିବେ, ପ୍ରଥମେ ୟୁନିଭର୍ସିଟି ନେମ୍ ଫିଲଅପ୍ କରିସାରିଲା ପରେ ଆପଣଙ୍କୁ ଆସିବ ଯେ କେଉଁଥିରେ ଆପଣ ପିଜି କରିଛନ୍ତି, ଯେଉଁ ସବଜେକ୍ଟଟା ରହୁଛି କେଉଁଥିରେ ଆପଣ ପିଜି କରିଛନ୍ତି। ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ା ସବଜେକ୍ଟ ଆସିବ, ଆପଣ ଯେଉଁ ସବଜେକ୍ଟରେ ପିଜି କରିଛନ୍ତି ତ ସେ ସବଜେକ୍ଟ ଫିଲଅପ୍ କରିବେ, ଯେମିତିକି ପଲିଟିକାଲ ସାଇନ୍ସ ମୁଁ ଫିଲଅପ୍ କଲି, କେଉଁ ଇୟର୍, ଇୟର୍ ପାସିଂ, ଆପଣ କେଉଁ ଇୟର୍ ପାସ୍ କରିଛନ୍ତି ଫିଲଅପ୍ କରିବେ। ତାପରେ ଆପଣଙ୍କର ପର୍ସେଣ୍ଟେଜ୍ ଅଫ୍ ମାର୍କ୍ସ, ଆପଣଙ୍କର ପିଜିରେ କେତେ ପରସେଣ୍ଟ ଥିଲା, ତ ସେଇଟା ଆପଣ ଏଠି ଫିଲଅପ୍ କରିବେ, ତ ପିଜିରେ ଆପଣଙ୍କର କେତେ ପରସେଣ୍ଟ ଥିଲା। ତାପରେ ନେକ୍ସଟ ଏଠି ଦେଉଛି, ତ ଯଦି ଆପଣ ଏମ୍ଫିଲ୍ କରିଛନ୍ତି ତ ତାହେଲେ ୟେସ୍ କରିବେ, ଯଦି PhD କରିଛନ୍ତି ୟେସ୍ କରିବେ, କିମ୍ବା ନେଟ୍ କ୍ୱାଲିଫାଇ କରିଛନ୍ତି ୟେସ୍ କରିବେ। ତାପରେ ଏଇଠି ଯେଉଁ ଇମେଜ୍ ଦେଉଛି, ଇମେଜ୍ ଦେଲା ପରେ ସେଭ୍ ଆଣ୍ଡ ନେକ୍ସଟ ଆପଣ ମାରିକି ନେକ୍ସଟ ପେଜ୍କୁ ଯିବେ, ଯେଉଁ ଇମେଜ୍ ଏଠି ଦେଇଦେଇଛି ତ ସେଇ ଇମେଜ୍କୁ ଆପଣ ଏଠି ଏଣ୍ଟର କରିବେ। ତ ଇମେଜ୍ ଯାହା ବି ଦେଇଛି ଆପଣ ଏଣ୍ଟର କରିବେ, ଯେମିତି ଏଠି ଦେଇଛି କ୍ୟାପିଟାଲ W, କ୍ୟାପିଟାଲ A, କ୍ୟାପିଟାଲ T ଦେଇଛି, ଆଣ୍ଡ ସ୍ମଲ୍ X ଦେଇଛି, ସ୍ମଲ୍ X ଦେଇଛି, ତାପରେ କ୍ୟାପିଟାଲ S ଦେଇଛି, ତ
ସେଟାକୁ ଫିଲଅପ୍ କରିସାରିଲା ପରେ ଆପଣ କରିବେ ସେଭ୍ ଆଣ୍ଡ ନେକ୍ସଟକୁ ଯିବେ। ତ ସେଭ୍ ଆଣ୍ଡ ନେକ୍ସଟକୁ ଗଲା ପରେ ଆପଣଙ୍କୁ ଏଇଭଳି ଆସିବ ଆପ୍ଲିକେସନ୍ ଯେଉଁ ଏଇଭଳି ଆସିବ, ଏଇଭଳି ପେଜ୍ଟି ଯଦି ଆମେ ଆସିବା ତ ଏଇଠି ଦେଉଛି ଆପ୍ଲିକେସନ୍ ଲଗ୍ଇନ୍ ଯେଉଁ ଦେଉଛି, ତ ସେଠି ଆପଣ କ୍ଲିକ୍ କରିବେ। ଆପ୍ଲିକେସନ୍ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କଲେ ତ ଆପଣଙ୍କୁ ଏଇଭଳି ପେଜ୍ ଆସିବ ଯେଉଁଠିକି ଆପ୍ଲିକେସନ୍ ଆଇ ଡ଼ି ଏବଂ ପାସୱାର୍ଡ଼ ଆପଣଙ୍କ ନମ୍ବରକୁ ଯାଇଥିବ। ତ ସେଠି ଆପଣଙ୍କର ନିଜର ଆପ୍ଲିକେସନ୍ ଆଇ ଡ଼ି ଦେବେ, ଯେଉଁଟାକି ଆପଣଙ୍କର ଭ୍ୟାଲିଡ଼୍ ନମ୍ବର ଯେଉଁ ଦେଇଥିବେ ଫୋନ୍ ନମ୍ବର, ତ ସେଇଠିକୁ ଯାଇଥିବ ଆପ୍ଲିକେସନ୍ ଆଇ ଡ଼ି ଦେବେ। ତା ସହିତ ପାସୱାର୍ଡ଼ ବି ଆପଣ ଦେବେ, ପାସୱାର୍ଡ଼ ବି ଯାଇଥିବ ଆପଣଙ୍କ ନମ୍ବରକୁ ମେସେଜ୍ ଯାଇଥିବ। ତ ପାସୱାର୍ଡ଼ ଆପଣ ଫିଲଅପ୍ କରିବେ। ତ ପାସୱାର୍ଡ଼ ଫିଲଅପ୍ କରିସାରିଲା ପରେ ତାପରେ ବି ଗୋଟେ ଇମେଜ୍ ରହୁଛି, ତ ପାସୱାର୍ଡ଼ ଫିଲଅପ୍ କରିବେ। ପାସୱାର୍ଡ଼ ଫିଲଅପ୍ କଲା ପରେ ଏଣ୍ଟର୍ ଦ ଟେକ୍ସଟ୍ ସୋନ୍ ଇନ୍ ଦ ଇମେଜ୍, ତ ଇମେଜ୍ ଯେଉଁ ଶୋ କରୁଛି ତ ସେଇଟା ରହୁଛି, ଆପଣ ସେଇଟାକୁ ବି ଫିଲଅପ୍ କରିବେ। ତ ଯେଉଁଗୁଡ଼ାକ ଦେଇଛି କ୍ୟାପିଟାଲ୍ ଆଣ୍ଡ ସ୍ମଲ୍ ଲେଟର୍ ଦୁଇଟା ଯାକ ଦେଇଥିବ ଆପଣ, ସେଇଟା ଦେଖିବେ ଡିଜିଟ୍ ବି ଦେଇଥିବ, ତ ସବୁଗୁଡ଼ା ମିଶାଇକି ଦେଇଥିବ, ସେଗୁଡ଼ାକ ଆପଣ ଫିଲଅପ୍ କରିବେ। ଫିଲଅପ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିବେ। ଫିଲଅପ୍ କରିସାରିଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଆସିବ। ତ ଆପଣ ଲଗ୍ଇନ୍ କଲେ, ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ ଆସିବ, ଯେଉଁଥିରେ କି ଦେଖିବେ ଆପଣ ଯେଉଁ ଯେଉଁ ଷ୍ଟେପ୍ ସବୁ ଫିଲଅପ୍ କରିସାରିଛନ୍ତି, ଅର୍ଥ ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍ ଆପଣଙ୍କର ସରିଯାଇଛି। ତାପରେ ଆସୁଛି ଯେ ଅପଲୋଡ଼୍ ଡକୁମେଣ୍ଟ, ତ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼୍ କରିବେ, ତ ସେଇ ପେଜ୍ଟା ଆସିବ। ତ ଯଦି ଆମେ ତା ଉପରେ କ୍ଲିକ୍ କରିବା ତାପରେ ଏଇଭଳି ପେଜ୍ଟା ଆସିବ, ଯେଉଁଠିକି ଏଇଠି ଦେଇଦେଉଛି ଯେଉଁ ଫଟୋ ଆପଣ ଅପଲୋଡ଼୍ କରିବେ 10 KB ରୁ 100 KB ହେଇଥିବା ଦରକାର, ଆପଣଙ୍କ ସିଗ୍ନେଚର୍ 3 KB ରୁ 20 KB ହେଇଥିବା ଦରକାର, ଏବଂ ଥମ୍ ଇମ୍ପ୍ରେସନ୍ 3 KB ରୁ 20 KB ହେଇଥିବା ଦରକାର। ତ ୟାରି ଭିତରେ ହିଁ ଆପଣଙ୍କର ଯେଉଁ କେ ବି ଯେଉଁ ରହୁଛି ଫଟୋ ଇମେଜ୍ ଯେଉଁ, ତ ସେଇ ଭିତରେ ସେତିକି ରହିବା ଦରକାର। ତ ଏଇଠି ଲେଫ୍ଟ ଥମ୍ ଦେଇଛି, ସିଗ୍ନେଚର୍, ଫଟୋ ଏଗୁଡ଼ାକ ସବୁ କରିସାରିଲା ପରେ ତାପରେ ରହୁଛି ମେକ୍ ପେମେଣ୍ଟ। ତାପରେ ନେକ୍ସଟ ପେଜ୍କୁ ଯିବେ, ଯେଉଁଟାକି ମେକ୍ ପେମେଣ୍ଟ ଥିବ। ଯେହେତୁ ମୁଁ ସେଗୁଡ଼ା କରିନି, ସେଗୁଡ଼ା କିଛି ଦେଖୁନି, ତ ଆପଣ କଲେ ଆପଣ ଜାଣିପାରିବେ, ଯେମିତିକି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଙ୍ଗ, ଏହି ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ କଲେ ଆପଣ କେତେ ଟଙ୍କା ପେମେଣ୍ଟ କରିବେ ସେଇଟା ଲେଖିଦେଇଥିବ, ଆପଣଙ୍କର କ୍ୟାଟେଗୋରି ୱାଇଜ୍ ସେଇଟାକୁ ସଜେଇ ଦେଇଛି ଯେ କେତେ ଟଙ୍କା କ'ଣ ଆପଣ ଭରିବେ। ଭରିସାରିଲା ପରେ ସେଇଟାକୁ ଲାଷ୍ଟରେ ଦେଇଛି ଗୋଟେ, ଦେଖନ୍ତୁ, ଆଇ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍, ତାପରେ ୟେସ୍ କଲା ପରେ କ୍ଲିକ୍ ହିଅର୍ ଟୁ ମେକ୍ ଅନଲାଇନ୍ ପେମେଣ୍ଟ। ତ ଅନଲାଇନ୍ ପେମେଣ୍ଟ ଆପଣ କରିବା ପାଇଁ ଇଲିଜିବୁଲ୍ ହେବେ, ତ ଆପଣ ଅନଲାଇନ୍ ପେମେଣ୍ଟ କରିବେ। ତାପରେ ପ୍ରିଣ୍ଟ ଆପ୍ଲିକେସନ୍ ରହୁଛି, ତ ସବୁକିଛି ସରିଗଲା ପରେ ଆପଣ ଆପ୍ଲିକେସନ୍ ପ୍ରିଣ୍ଟ କରିପାରିବେ। ତ ତାପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ PDF ଫାଇଲ୍ ଆସିବ, ତ ଆପଣ ସବୁକିଛି ସରିଯାଇଥିବ, ଆପଣ ସବୁ ପ୍ରୋସିଜର୍ କ୍ଲିୟର୍ କରିଦେଇଥିବେ, ତ ଓକେ କରିବେ, ତ PDF ଫାଇଲ୍ଟି ଆପଣଙ୍କର ଡାଉନଲୋଡ଼୍ ହୋଇଯିବ। ତ ଏଇ ଥିଲା ସମ୍ପୂର୍ଣ୍ଣ ପ୍ରୋସିଜର୍, ତ ହାଉ ଟୁ ଆପ୍ଲାଏ, ଆପଣ କେମିତି ଆବେଦନ କରିପାରେ। ତ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସେୟାର୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ଥ୍ୟାଙ୍କ୍ ୟୁ।